ଆସେ କେତେବେଳେ ଯଶୋଦାଙ୍କ ନନ୍ଦଲାଲ ତ ଆଉ କେତେବେଳେ ଗିରି ଗୋବର୍ଦ୍ଧନ ଧାରି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କର ଜନ୍ମ ଜୟନ୍ତୀ। କିମ୍ବଦନ୍ତୀ ଅନୁସାରେ କଂସଙ୍କୁ ହତ୍ୟା କରିବା ପାଇଁ ଭାଦ୍ରବ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପାଳନ କରାଯାଏ। ଏହା କେବଳ ଆମ ଦେଶରେ ନୁହେଁ, ଏହା ବିଦେଶରେ ମଧ୍ୟ ପାଳନ କରାଯାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ମର୍ତ୍ତ୍ୟଲୋକକୁ ଅବତରଣ କରିଥିଲେ। ଏହି ଜନ୍ମାଷ୍ଟମୀରେ ବିଶେଷ କରି ଉତ୍ତରପ୍ରଦେଶରେ ମଥୁରା ଏବଂ କୃଷ୍ଣ ବଡ଼ ହୋଇଥିବା ସ୍ଥାନ ବୃନ୍ଦାବନରେ ଖୁବ୍ ଧୁମ୍ଧାମ୍ର ସହିତ ପାଳନ କରାଯାଏ। ସାରା ପରିବେଶ କୃଷ୍ଣମୟ ହୋଇଯାଏ ଏବଂ ଏହି ଏହି ବର୍ଷ କରୋନା ପାଇଁ ମଥୁରାରେ ଅନଲାଇନ୍ ମାଧ୍ୟମରେ ଶ୍ରଦ୍ଧାଳୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଆଜି ଆମେ ଆଜି ପହଞ୍ଚିଛୁ ଭୁବନେଶ୍ୱର ଇସ୍କନ ମନ୍ଦିର ପ୍ରାଙ୍ଗଣରେ। ଦେଖନ୍ତୁ ପ୍ରତିବର୍ଷ ଏହି ଭୁବନେଶ୍ୱରରେ ଥିବା ଇସ୍କନ ମନ୍ଦିରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳେ, କିନ୍ତୁ ଏହି ବର୍ଷ କୋଭିଡ଼ ପାଇଁ ଇସ୍କନ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଖା ଖା ରହିଛି। ଏଠାରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ହେଲେ ମଧ୍ୟ ପ୍ରଥମ ଥର ପାଇଁ ଭକ୍ତ ଏବଂ ଠାକୁରଙ୍କ ମଧ୍ୟରେ ବାଧକ ସାଜିଛି କରୋନା। ଭକ୍ତ ଆସୁଛନ୍ତି କିନ୍ତୁ ନିଜ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, ବାହାରେ ଆସି ଦର୍ଶନ କରୁଛନ୍ତି। ଦେଖିବା ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆମ ପାଖରେ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ସେ କ'ଣ କହୁଛନ୍ତି ଶୁଣିବା। ସାର୍, ପ୍ରତିବର୍ଷ ଜନ୍ମାଷ୍ଟମୀରେ ଆପଣ ଇସ୍କନ ଆସନ୍ତି, କିନ୍ତୁ ଆପଣ ଏ ବର୍ଷ ବାହାରେ ଠିଆ ହୋଇଛନ୍ତି, କାହିଁକି କେମିତି ଲାଗୁଛନ୍ତି? ଆଜି ଏକ ପବିତ୍ର ଦିନ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ତାଙ୍କର ଆଶୀର୍ବାଦ ବିନା କିଛି ବି ହୁଏ ନାହିଁ। ତେଣୁ ତାଙ୍କୁ ଯଦିଓ ଆମେ ଦର୍ଶନ କରିପାରିଲୁ ନାହିଁ, ବାହାରେ ରହିକି ତାଙ୍କୁ ପ୍ରାର୍ଥନା କଲୁ ଏ ଯେଉଁ କରୋନା ମହାମାରୀରୁ ବିଶ୍ୱ କେମିତି ସମ୍ପୂର୍ଣ୍ଣ ମୁକୁଳି ଯାଉ ଏବଂ ତାଙ୍କର ଆଶୀର୍ବାଦ ହେଲେ ଏ ମହାମାରୀରୁ ଆମେ ଶୀଘ୍ର ମୁକ୍ତି ପାଇବା ଏବଂ ଜଗତର କଲ୍ୟାଣ ହେବ, ଏଇ ପ୍ରାର୍ଥନା କରିବା ପାଇଁ ତାଙ୍କ ପାଖକୁ ଆମେ ଆସିଛୁ। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ସେ ଆଜି ଜନ୍ମାଷ୍ଟମୀରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଶୁଣିବା। କ'ଣ କହିବେ ଆଜି ଜନ୍ମାଷ୍ଟମୀ ଆପଣ ଇସ୍କନ ଆସିଛନ୍ତି? ସବୁ ବର୍ଷ ଆମେ ଇସ୍କନରେ ଆସିକି ଜନ୍ମାଷ୍ଟମୀ ସେଲିବ୍ରେଟ କରୁ, ତିନି ଦିନ ଯାଏ ଯାହା ବି ପ୍ରୋଗ୍ରାମ ହୁଏ। ଏ ବର୍ଷ COVID-19 ପ୍ୟାଣ୍ଡେମିକ୍ ଯୋଗୁଁ ଆସିପାରିଲୁନି, ସେଲିବ୍ରେସନ୍ ହେଉନି, ବଟ୍ ସେଇ ଫିଲିଂ ହେଉଛି ସେମ୍ କି ଆସିକି ଭଗବାନଙ୍କର ସେଇ ଯେଉଁ ଅନୁଭୂତିଟା ଆମେ ଏବେ ବି ନେଇପାରୁଛୁ, ବାହାରେ ଆସି ଦୀପ ଦେଇ ଭୋଗ କରି ଯାଇପାରୁଛୁ। ସାରା ଓଡ଼ିଶାର ଲୋକମାନେ ଭଗବାନ ପ୍ରାର୍ଥନା କରୁନୁ, କରୋନା ମହାମାରୀରୁ ଓଡ଼ିଶା ଦେଶ ବିଶ୍ୱରୁ ମୁକୁଳିତ ହୋଇଯିବ, ପୁଣି ଏଗେଇନ୍ ଆର ବର୍ଷକୁ ସମସ୍ତେ ସେଲିବ୍ରେଟ୍ କରିବା। ଆଜିକାଲି ମଙ୍ଗଳ ଆରତୀ, ବାଲ୍ୟ ଭୋଗ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଧୂପ, ବୈକାଳିକ ଆରତୀ, ଶୟନ, ଏଇସବୁ ଜିନିଷ ଯେମିତି ଅଭିସାର ଆଉ ତାଙ୍କ ରାଜରାଜକୀୟ ବେଶ, ଦେବ ଦେବନୀତି, ଏଇସବୁ ଯେମିତି ରହିବ ସବୁ ଭଗବାନ। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, କୋଭିଡ୍ ସମୟରେ ସେ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, ଆସନ୍ତୁ ସେ କ'ଣ କହୁଛନ୍ତି ଶୁଣିବା। ମ୍ୟାଡ଼ାମ୍, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, କିନ୍ତୁ ଆପଣ ଦର୍ଶନ କରିପାରୁନାହାନ୍ତି, ଆଜି ତ ପବିତ୍ର ଜନ୍ମାଷ୍ଟମୀ, ଯେହେତୁ ଆମେ କୃଷ୍ଣଙ୍କ ଭଗବାନଙ୍କର ଭକ୍ତ ହିସାବରେ ପ୍ରତିବର୍ଷ ଆସୁ ଏଠିକି, କିନ୍ତୁ ଏଇ କୋଭିଡ଼ ପାଇଁ ଆଜି ଯେଉଁ ପ୍ରତିବନ୍ଧକ ହେଇଛି ଦର୍ଶନ ନ କରିବା ପାଇଁ, ସେଥିପାଇଁ ଦୁଃଖ ଲାଗୁଛି। ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ଜାଣିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ସାର୍, ଏଇ ବର୍ଷ କରୋନା ପାଇଁ ଆପଣ କୃଷ୍ଣଙ୍କୁ ଦର୍ଶନ କରିପାରୁନାହାନ୍ତି, କ'ଣ କହିବେ ଆ ସମ୍ପର୍କରେ? ଆଜି ଆମେ ଠାକୁରଙ୍କ ପାଖରେ ବହୁତ ବହୁତ ଋଣୀ ହେଇଯାଉଛୁ, ତାଙ୍କର ଭଣ୍ଡାର ତାଙ୍କ ପାଖକୁ ଆସିଛୁ ଆମ୍ଭେ। ଆମ୍ଭେ ତ ଏମିତି ଜାଣିନଥିଲୁ କି ଆମ ବାପା ଜେଜେବାପା ବି ମୋତେ ଦେଖିନଥିବେ, ଏଇଟା ବୋଧେ ଠାକୁରଙ୍କର ମହିମା ନାହିଁ ଆମେ ଦେଖିଲା ଭଳି, ବୋଧେ ବିଗତ କୌଣସି ପାପ ଜନ୍ମରେ ଆମେ କି ପୁଣ୍ୟ ବି କରିନୁ କି ପାପ ବି କରିଛୁ ଆମେ କହିପାରୁନୁ, ପାପ ଭାରଟା ବୋଧେ ଅତ୍ୟଧିକ ମାଡ଼ି ଆସିଲାଣି, ଯାହାକି ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ତାଙ୍କର ଦୁଆର ସିଂହ ଦୁଆରରୁ ମଧ୍ୟ ବାହୁଡ଼ିକିରି ଯିବାକୁ ପଡ଼ୁଛି, ଏଇଟା ବୋଧେ ଠାକୁରଙ୍କର କୃପା ଅଛି। ଆଜି କରୋନା ଏଇ ପୂଜା ପାଇଁ ବାଧକ ସାଜିଲେ କି? କରୋନା ତ ଏମିତି ସାଜିଛି ସାରା ବିଶ୍ୱକୁ, ମାନେ ଆମକୁ ଏତେ ଖରାପ କରିଦେଇଛି, କେହି ବି ମଧ୍ୟ ଉଠିପାରୁନାହାନ୍ତି ବିଶ୍ୱରେ,
आमे तो भारत बर्ष कहले न चलिबनी, भारत बर्षर तो सेमिति किछि नै, विश्व आज कांदुची पूरा आज जहाँ करिछि महामारी कोरोना आमको बहुत तलितलांत कर देछि। आमर विगत 100-200 वर्ष तलर लोकक पाखकु जिवा जदि बहुत किछि लोक भलर थिले, आज इकोनोमिक एते ऊपर उठि जाइछि, कोरोना आम पई महामारी एते माने बहुत क्षय क्षति घटि जाइछि ना। बापा पुओ मरीगले बापा को छुई पारु नाहंती, ना किए गोटे मरीगले कांध देवाक आज तार चारि कांध भी उठूनी, टली जाऊँगी जोटे कि आठ खंड जीवा कथा, छ खंड काठरे बापार शब हो कि पुअर शब हो कांधरे जीवा कथा सेटा भी जाई पारुनी। आज महामारी एत खराब कर देछि आमे कोठे किछि करि पारुने, सेटा बोधे ठाकुरंकर बहुत खराब दृष्टि आम प्रति अच्छी बोधे। आपण शुणुते जड़े भक्त किभली भाव में निजर मनर भावना को ये प्रकाश करते प्रति वर्ष से इस्कन आसती दर्शन पाए कि वर्ष कोरोना पाई से ठाकुर को दर्शन करहबरा कंठरे निजर अभिभाषण से प्रकाश करुले प्रति देखत किभली भाव में संपूर्ण भाव में इस्कन खा खा रही भक्त आ ठाकुर भितर महामिलन हो पारना, भक्त कांदुंट से आखिरे लुह झरुच। कैमरा पर्सन शक्ति सहित ज्योतिर्मयी कोणार्क न्यूज।